ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ। ନରସିଂହପୁର ବଡ଼ମ୍ବା ବ୍ଲକରେ ମାଳ ମାଳ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ରାସନ ସାମଗ୍ରୀ। ଚାରି ବର୍ଷ ହେବ ନରସିଂହପୁର ବଡ଼ମ୍ବାରେ ନୂଆ ରାସନ କାର୍ଡ ପଞ୍ଜୀକରଣ ବନ୍ଦ ରହିଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ୁଛି। ଦୁଇ ବ୍ଲକରେ 5000ରୁ ଅଧିକ ଯୋଗ୍ୟ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଦୁଇ ବ୍ଲକରେ ସ୍ଥାୟୀ ଯୋଗାଣ ଅଧିକାରୀ ନଥିବା କହିଛନ୍ତି ଲୋକେ। 2011 ଜନଗଣନା ଅନୁଯାୟୀ ନରସିଂହପୁର ବ୍ଲକରେ 29655 ପରିବାରର 110074 ଜଣଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ବ୍ଲକର 4439 ପରିବାରର 13750 ଜଣଙ୍କୁ ସାମିଲ କରାଯାଇଛି। 4439 ପରିବାରକୁ ଅନ୍ତର୍ଦ୍ଦୟ ଯୋଜନାରେ କାର୍ଡ ପିଛା 35 କେଜି ଚାଉଳ ଯୋଗାଇ ଦିଆଯାଉଛି। ସେହିପରି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 101 ପରିବାରର 310 ଜଣ ବ୍ୟକ୍ତିଙ୍କୁ 5 କେଜି ହିସାବରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। 2011 ଜନଗଣନା ଅନୁଯାୟୀ ନରସିଂହପୁର ବ୍ଲକରେ 157229 ଜଣରୁ 110074 ଜଣଙ୍କୁ ରାସନ କାର୍ଡ ଯୋଜନାରେ ସାମିଲ କରାଯାଇଛି। ପ୍ରାୟ 78% ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଜଣେ ଯୋଗ୍ୟ ହିତାଧିକାରୀ ପାଇଁ ସରକାର ଯେଉଁ ମାନଦଣ୍ଡ ପ୍ରଣୟନ କରିଛନ୍ତି, ନରସିଂହପୁର ବଡ଼ମ୍ବା ଉଭୟ ବ୍ଲକରେ ତାହା ଖୋଲାଖୋଲି ଉଲ୍ଲଂଘନ କରି ମାଳ ମାଳ ଅଯୋଗ୍ୟ ଓ ଶାସକ ଦଳର ଅନେକ କର୍ମୀ ଓ ନେତା ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସନ ନେଉଛନ୍ତି। ରାସନ କାର୍ଡ ଏମିତିରେ ମୁଁ ତ ପାଉନି, ଖଟିଲେ ଖାଉଛି ନହେଲେ ମୁଁ ଏମିତି ରହୁଛି। ମୁଁ ସରକାର ବହୁତ ଥର ବି ଏମିତି ଫର୍ମ ପକେଇଛି, ପଞ୍ଚାୟତକୁ ଯାଇଛି, ଲେଖିକି ଦିଅ କହିଛନ୍ତି, ମୁଁ ଲେଖିଛୁ ବହୁତ ଥର ଯାଇଛି, ମିଳିନି ମୋତେ। ତାର କୋଠା ବାଡ଼ି ଏଇମାନେ ଅଛି, ସେମାନେ ପାଉଛନ୍ତି କିନ୍ତୁ ମୁଁ ପାଇପାରୁନି। ଆମର ଚାଉଳ କାର୍ଡ଼ରୁ ନାଁଟା କାଟିଦେଇଛନ୍ତି, ନାତି ନାତୁଣୀଙ୍କ ଦୁଇଟା ନାଁ ବସେଇବେ କ'ଣ, ମୋ ନାଁଟା କାଟିଦେଇଛନ୍ତି ଆଉ କ'ଣ। ବାରମ୍ବାର ବ୍ଲକ ଅଫିସରୁ ଫେରିକି ଯାଉଛୁ, ଯୋଗାଣ ଅଧିକାର ନାହାନ୍ତି, ତେଣୁକରି ଆମେ ଅସୁବିଧାରେ ପଡ଼ୁଛୁ। 2021ରୁ ଆମର ରେସନ କାର୍ଡ଼ କଟିଯାଇଛି ଆଉ ଆମେ ଚାଉଳ ପାଉନୁ। ଆମେ ଅତି ଗରିବ ଲୋକ, ଜମି ବାଡ଼ି ଆମର କିଛି ନାହିଁ, ଘରଦ୍ୱାର ବି ଆମର ଏମିତି, ଆମେ ଚାଉଳ ପାଉନୁ, ଆମର କାଟିଦେଇଛନ୍ତି। 2019ରୁ ପ୍ରାୟ 4 ବର୍ଷରୁ ଅଧିକ ସମୟ ଧରି ରାସନ କାର୍ଡ ପଞ୍ଜୀକରଣ ବନ୍ଦ ରହିଥିବାରୁ ନୂଆ ତାଲିକା ହୋଇପାରୁନାହିଁ, ଫଳରେ ଗରିବ ଖଟିଖିଆ ଦିନମଜୁରିଆ ତାଲିକାରୁ ବାଦ୍ ପଡ଼ୁଛନ୍ତି। ଗତ 2022 ମସିହା ଜୁଲାଇ ମାସରୁ ଗହମ ଯୋଗାଣ ମଧ୍ୟ ବନ୍ଦ ରହିଛି, ଫଳରେ 1080 କ୍ୱିଣ୍ଟାଲ ଗହମ ବଦଳରେ ହିତାଧିକାରୀଙ୍କ ଚାଉଳ ଦିଆଯାଉଛି। ଅନ୍ୟପଟେ ନରସିଂହପୁର ବ୍ଲକରେ ଦୀର୍ଘ ବର୍ଷ ଧରି ସ୍ଥାୟୀ ଯୋଗାଣ ବିଭାଗ ଅଧିକାରୀ ପଦବୀ ଖାଲି ପଡ଼ିଥିବାରୁ ଆଠଗଡ଼ ଯୋଗାଣ ବିଭାଗ ଅଧିକାରୀଙ୍କୁ ନରସିଂହପୁର ଯୋଗାଣ ବିଭାଗ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଶୁକ୍ରବାର ଦାୟିତ୍ୱ ନେଇଥିଲେ ବି ମାସକୁ ଥରେ କିମ୍ବା 2 ଥର ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି। ମୋର ତ ଘରଦ୍ୱାର କିଛି ଆସୁନି, ମୋ ସ୍ୱାମୀ ମରିଗଲା, କ୍ୟାନ୍ସର ହେଲା, ଟଙ୍କାଟେ ଦେଲେନି, ଘର ସହିତ ପୁରା ଜଳିଗଲି, କିଛି ମିଳିଲାନି। ମୋ ପୁଅ ବେଡ଼ା ବାଇଆ ହେଇକି ଏଠି ମାଗି ଯାଚିକି ସାହିରେ ଖାଉଛି, ଭତ୍ତା ହେଇପାରୁନି, ଚାଉଳ ହେଇପାରୁନି, କି କିଛି ଆପଣ ଆମକୁ କିଛି ଦେଉନାହାନ୍ତି। ଯେଉଁ ଲୋକମାନେ ପାଇବା କଥା ହେ ଲୋକ ପାଉନାହାନ୍ତି, ଯେଉଁ ଲୋକ ପାଇବେନି ହେ ଲୋକ ପାଉଛନ୍ତି। ଯେ 2 ମହଲା 3 ମହଲା ଘର କରୁଛନ୍ତି, 2 ଥରିଆ 3 ଥରିଆ ଘର କରିଛନ୍ତି, ତାଙ୍କର ଆସୁଛି ଆମର ଆସୁଛି। ନିର୍ବାଚନର ପୂର୍ବରୁ ବହୁତ ଲୋକଙ୍କୁ ଦେଇଦେଲେ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଭର୍ତ୍ତି କଲେ, ତାଙ୍କ ପାଖରେ ପଇସା ନାହିଁ, ରାଜ୍ୟ ସରକାର ପାଖରେ ପଇସା ନାହିଁ, ତେଣୁକରି କେନ୍ଦ୍ର ସରକାରର ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବଞ୍ଚିତ କରି ଆଜି ଏଇ ମାସରେ ଚାଉଳ ପାଉଥିବେ, ଦେଖିବେ ଆଉ 3 ମାସ ପରେ ତା ନାଁ କଟିଯାଇଛି, କାଟିକି ଭର୍ତ୍ତି କରିକି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟକୁ ସେଥିରେ ଯେଉଁ ହିତାଧିକାରୀମାନଙ୍କୁ ସେଥିରେ ଭର୍ତ୍ତି କରିଦେଲେ, ଇଏ ଜାଣି ଶୁଣିକି ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟ କରିଦେଇଛନ୍ତି। ଆମର ଆକ୍ଚୁଆଲି ଜଣେ ଇନଚାର୍ଜ ଅଛନ୍ତି, ସେ ଆଠଗଡ଼ ଆସୁଛନ୍ତି, ମାନେ ସପ୍ତାହରେ 2-3 ଦିନ ଆସିକି ଏଠି କାମ କରୁଛନ୍ତି। ଯେଉଁମାନେ ଜେନୁଇନ୍ଲି ଡିଜର୍ଭ କରୁଛନ୍ତି ଆମେ ଏଣ୍ଟ୍ରି ଆଡ୍ କରୁଛୁ, ଆଉ ଯେଉଁଟା ନ୍ୟୁ କାର୍ଡ଼ ପାଇଁ ସେଇଟା କିଛି ଦିନ ହେଲା ଏବେ ସାଇଟ୍ ବନ୍ଦ ଅଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପୁନଃ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଜନାରେ ସାମିଲ କରିବା ସହ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ଦାବି ଜୋର ଧରିଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।